ନମସ୍କାର ଜେନେରାଲ୍ ନଲେଜ୍ର ଏହି ପାର୍ଟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ଭିଡ଼ିଓରେ ଦଶଟି ବିଜ୍ଞାନର ପ୍ରଶ୍ନ ଆମେ ନେଇଛେ ଏବଂ ଆପଣମାନଙ୍କୁ କହିବାକୁ ହେବ ଯେ ଆପଣ ସେହି ଦଶରୁ କେତେ ସ୍କୋର୍ କରିପାରୁଛନ୍ତି ତ ଚାଲନ୍ତୁ କୋଶ୍ଚନ ଗୁଡ଼ିକ ଡିସକସନ୍ କରିବା ଦେଖନ୍ତୁ ଏଠି ପ୍ରଥମ କ୍ୱଶ୍ଚନ ଦେଇଛି କେଉଁ ପକ୍ଷୀ ଅଣ୍ଡା ଦିଏ କିନ୍ତୁ ଛୁଆ ଫୁଟାଏ ନାହିଁ আও প্ৰশি পঢ়ি ৰখুচি কেও পক্ষী অডা দিয়ে কিন্তু ছু ফুটা নাই তাৰ অপচন দি কাউ কৈলি কুকুৰা না বতক এমধ্যুৰু কণ ইয়াৰ সঠিক এন্সাৰ হ'ব কয় কণ হ'ব ন অপশন বি কৈলি কৈলি কণ কৈ না অণ্ডা দিয়ে কিন্তু ছু ফুটা নাই তাৰপৰা কোৱশ্চন দেউ জীৱৰ চাৰোটি পাকস্থলী থায় আছে প্ৰশ্নটি পঢ়ি ৰখুচি কে জীৱৰ চাৰোটি পাকস্থলী থায় যাৰ অপশন দেখি অপশ্যন এৰে গাই অপশন বিৰে ঘোডা অপশন চিৰে বাঘ এপচন ডিৰে সিংহ ক'তো ইয়াৰ সঠিক আনচাৰ কণ হ'ব কণ হ'ব ন গাই দেখোন গাইৰ গোটি পাকস্থলী থায় কিন্তু এৰ হজম প্ৰক্ৰিয়া চাৰি ভাগৰে বিভক্ত হৈ থাকে সেইপাই বেছিকালি এটা চাৰোটি পাকস্থলী থাকে বুলি কোৱা যায় যদি প্ৰশ্নৰে আছুৰি যে কেও জীৱৰ চাৰোটি পাকস্থলী থাকে অপচন আপোনাৰ গাই দেখুচোন নিশ্চিত গাই চুজ কৰী প্ৰশ্ন অঁ কে জীৱ তিনি বৰ্ষে আও প্ৰশ কৈছি কেও জীৱ তিনি বৰ্ষ অপশন এৰে হ'ল হাতী অপচন বিৰে ঘোডা অপশন চিৰে বাঘ অপশন ডিৰে গেণ্ডা তাৰ হ'ব ইয়াৰ সঠিক এনচাৰ কণ ন গেণ্ডা গেণ্ডা কণ কৈ না তিনি বৰ্ষ শৈ থাকে বৈজ্ঞানিক মানে ৰিচৰ্চ কৰি দেখিছো যে গেণ্ডা তিনি বৰ্ষে ସେମିତି ପରବର୍ତ୍ତୀ କ୍ୱଶ୍ଚନ ଅଛି କେଉଁ ଜୀବ ଛିଡ଼ା ହୋଇ ଶୁଏ ଆଉଥରେ ପ୍ରଶ୍ନ ପଢ଼ି ଦେଉଛି କେଉଁ ଜୀବ ଛିଡ଼ା ହୋଇ ଶୁଏ ଅପସନ୍ ଏ ରେ ହାତୀ ଅପସନ୍ ବି ରେ ଘୋଡ଼ା ଅପସନ୍ ସିରେ ବାଘ ଅପସନ୍ ଡିରେ ଗାଈ କ'ଣ ହେବ ଏହାର ସଠିକ୍ ଆନ୍ସର କ'ଣ ହେବ ନା ଘୋଡ଼ା ଅପସନ୍ ବି ଘୋଡ଼ା ସେମିତି ପରବର୍ତ୍ତୀ ପ୍ରଶ୍ନ ଅଛି କେଉଁ ଜୀବ ଶୁଏ ନାହିଁ କେଉଁ ଜୀବ ଶୁଏ ନାହିଁ ତା'ର ଅପସନ୍ ଗୁଡ଼ିକ ହେଲା ହାତୀ ନା ଘୋଡ଼ା ନା ପିମ୍ପୁଡ଼ି ନା ଗାଈ କେଉଁ ଜୀବ ଶୁଏ ନାହିଁ ତା'ର କରେକ୍ଟ ଆନ୍ସର ହେବ ପିମ୍ପୁଡ଼ି ପିମ୍ପୁଡ଼ି ଶୁଏ ନାହିଁ ସେମିତି ପରବର୍ତ୍ତୀ ପ୍ରଶ୍ନରେ ଦେଇଛି କେଉଁ ଜୀବ ଶହେଟି ଶବ୍ଦ କରିପାରେ କୁହନ୍ତୁ କେଉଁ ଜୀବ ଶହେଟି ଶବ୍ଦ କରିପାରେ ଅପସନ୍ ଏ ରେ ଦେଇଛି ବିରାଡ଼ି ଅପସନ୍ ବି ରେ ବାଘ ଅପସନ୍ ସିରେ କୁକୁର ଅପସନ୍ ଡିରେ ଛେଳି ତ କେଉଁ ଜୀବଟି ଶହେଟି ଶବ୍ଦ କରିପାରେ କ'ଣ ହେବ ଏହାର ସଠିକ୍ ଆନ୍ସର ନା ବିରାଡ଼ି ବିରାଡ଼ି କ'ଣ କରିପାରେ ନା ଶହେଟି ଶବ୍ଦ କରିପାରେ ଏବଂ ଏହି କୁକୁର କ'ଣ କରେ ନା ଦଶଟି ପନ୍ଦରଟି ଏଇଭଳି ଶବ୍ଦ ମଧ୍ୟ ସେ କରିପାରିଥାଏ ତାପରେ ପ୍ରଶ୍ନ ଦେଇଛି କେଉଁ ଜୀବ ପାଟିରେ ଚାଲେ ଅପସନରେ ଦେଇଛି ସର୍ପ ନା ଗେଣ୍ଡା କଇଁଚ ନା ବାଘ ଆଉଥରେ ପ୍ରଶ୍ନ ପଡ଼ି ଦେଉଛି କେଉଁ ଜୀବ ପାଟିରେ ଚାଲେ ଯାହାର ଅପସନ୍ ଦେଇଛି ସର୍ପ ଅପସନ୍ ବି ରେ ଦେଇଛି ଗେଣ୍ଡା ଅପସନ୍ ସିରେ ଦେଇଛି କଇଁଚ ନା ଅପସନ୍ ଡିରେ ବାଘ କୁହନ୍ତୁ ଏହାର ସଠିକ୍ ଆନ୍ସର ହେବ ଗେଣ୍ଡା ପରବର୍ତ୍ତୀ ପ୍ରଶ୍ନ ଦେଇଛି କେଉଁ ଜୀବର ରକ୍ତ ନୀଳ ଅଟେ ଅପସନ୍ ଏ ସର୍ପ ଅପସନ୍ ବି ଗେଣ୍ଡା ଅପସନ୍ ସି ଝିଣ୍ଟିକା ଅପସନ୍ ଡି ପିମ୍ପୁଡ଼ି ତ ଆଉଥରେ ପ୍ରଶ୍ନ ପଡ଼ି ଦେଉଛି କେଉଁ ଜୀବର ରକ୍ତ ନୀଳ ଅଟେ ଅପସନ୍ ଏ চৰ্প অপচন বি গেণ্ডা অপশন চি ঝিনিকা অপশন ডি পিম্পুড়ি কণ হ'ব কৰেক এনচাৰ দেখন্তু এটা কৰেক এনচাৰ হ'ব ঝিণ্টিকা পৰৱৰ্তী প্ৰশ্ন দেচি বিশ্বৰে কে কইচ অধিক দেখা যাতি আ প্ৰশ্ন পঢ়ি দেশ্বৰে কে কইচ ଅଧିକ ଦେଖାଯାଆନ୍ତି ଅପସନ୍ ଏ ଆମେରିକା ଅପସନ୍ ବି ଭାରତ ଅପସନ୍ ସି ଇଂଲଣ୍ଡ ନା ଅପସନ୍ ଡି ଦୁବାଇ କେଉଁ ଦେଶରେ ଦୁଇ ମୁଣ୍ଡିଆ କଇଁଚ ଅଧିକ ଦେଖାଯାଆନ୍ତି କୁହନ୍ତୁ ଏହାର ସଠିକ୍ ଆନ୍ସର ହେବ ଆମେରିକା ଆମେରିକାରେ ଦୁଇ ମୁଣ୍ଡିଆ କଇଁଚ ଅଧିକ ଦେଖାଯାଇଥାନ୍ତି ଶେଷ କୋଶ୍ଚନ ଦେଖିବା କେଉଁ ଦେଶରେ স্ত্ৰী লোকমানৰ নিশ দাঢ়ি উঠি থাকে আশ্ন পঢ়ি দেউ দেশৰে স্ত্ৰী লোকমানৰ নিশ দাঢ়ি উঠি থাকে অপশন এ আমেৰিকা অপশন বি ভাৰত অপশন চি ইংল অপশন ডি ইথপিয়া কোনো কণ হ'ব কৰেক আনচাৰ ইয়াৰ কৰেক আনচাৰ হ'ব ইথোপিয়া তথ্যমৰে আমি দশটি প্ৰশ্নৰ উত্তৰ কৰিদেলে আপোন মতে কমেণ্ট চেকচন জনা যে আপোনাৰ এই দশ ৰু কেতটি উত্তৰ ঠিক হ'ল ভিডিঅ'টি ভাল লাগিলে সেই মানে সেয়াৰ কৰিব চেনেল টি সবসক্ৰাইব কৰিবন্য়বাদ